ଆଡମିନିଷ୍ଟ୍ରେଟିଭ୍ ଅଫିସର ହେଇ ଯାହା ଡେଭଲପ୍ କରୁଥିଲି ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିଜେ ଭୋଟରେ ନ ଠିଆ ହେଇ ଯଦି ମୁଁ ସୁପରଭିଜନ କରିବି ତାହେଲେ ରାଜ୍ୟର ବିକାଶ ହେବ। ତେଣୁ ସେ ବ୍ରତ କରିଦେଲେ ମୁଁ ଆଉ ସକ୍ରିୟ ରାଜନୀତିରେ ଠିଆ ହେବି। ମୁଁ ନବୀନବାବୁଙ୍କ ସାଥିରେ ରହିବି, ନବୀନବାବୁଙ୍କର ଯାହା କାର୍ଯ୍ୟକ୍ରମ ତାକୁ ସୁପରଭିଜନ କରିବି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରିବି। ଭଲ କଥା ସେ ଆଦିମ ନେଇଛନ୍ତି ଆଉ, ସେ ଦେଖିଲେ କାଳେ ମୁଁ ଅଣ ଓଡ଼ିଆ ବୋଲି ମୋତେ ଲୋକ ଘୃଣା କରିବେ, ଓଡ଼ିଆ ଲୋକ ଖରାପ ଭାବିବେ, ଓଡ଼ିଆ ଲୋକଙ୍କର ଚକ୍ଷୁଶୂଳ ହେବି। ତେଣୁ ମୁଁ ମୋ ଆଗରୁ ଲାଇନ୍ କ୍ଲିୟର କରିଦେବି, ସକ୍ରିୟ ରାଜନୀତିରେ ଠିଆ ହେବି ନାହିଁ, ନବୀନବାବୁଙ୍କ ସାଥିରେ ରହିବି, ନବୀନବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ସୁପରଭିଜନ କରିବି। ଭଲ କଥା, ଅଭିନନ୍ଦନ ତାଙ୍କୁ, ମୁଁ ସେ କଥା କହିପାରିବିନି। ତାଙ୍କର ପଛ କବାଟ ଥିଲା ଭଳିଆ ମୋତେ ଜଣାପଡ଼ୁଛି, ସେ ଯାହା ଯାଆନ୍ତି ଆଗରେ ନବୀନବାବୁଙ୍କ ସାଥିରେ ହେଇଥିବ, କିଏ ପଚାରୁଛି? ଭୋଟର ସବୁ ଚିନ୍ତା କରୁଛନ୍ତି, କିଏ କ'ଣ କରୁଛି, କିଏ କେତେ ଖାଇଲାଣି, କିଏ ପ୍ରତିଦିନ କେଇ ଯା ନେଉଛି, ଏ ଗରିବ ଜନସାଧାରଣ ପଇସା କିଏ ଧୂଳି କରୁଛି, କିଏ ଆତ୍ମସାତ କରୁଛି, ହିସାବ ପୁରା ନିକାଶ ହେଇକି ରହିଛି। 2024 ଭୋଟ ବେଳକୁ ସେ ନିକାଶ ବାହାରିବ, ସମୟକୁ ଅପେକ୍ଷା କର।